ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦିଗ୍ବି ମୋ ଚ୍ୟାନେଲକୁ। ଆପଣ ଯଦି ଏତେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାନ୍ତୁ। କାରଣ ଆପଣ ଯଦି ଆମ ବେଲ୍ ଆଇକନ୍ ବଜାଇଥିବେ, ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତା ନୋଟିଫିକେସନ୍ ଆପଣ ସିଧାସଳଖ ପାଇବେ ଏବଂ ଆମ ଭିଡ଼ିଓକୁ ଦେଖିପାରିବେ। ଶୀତ ଦିନେ ଘରେ ସାଧାରଣତଃ ଅଦାର ବ୍ୟବହାର ଅଧିକାଂଶ ହୋଇଥାଏ। ଖାଇବା ତିଆରି ହେଉ କି ଚାହା, ସବୁଠାରେ ଅଦାର ବ୍ୟବହାର ହୋଇଥାଏ। ଶୀତ ଦିନେ ସକାଳ ଆରମ୍ଭ ହିଁ ନାଲି ଚାହାରୁ ଏବଂ ଚାହାରୁ ହିଁ ହୋଇଥାଏ। ପ୍ରାୟତଃ ଗାଁ ଗହଳିରେ ଅଦାର ବ୍ୟବହାର ବହୁତ ପରିମାଣ ଥାଏ। ଅଦାର ଏବଂ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। କିନ୍ତୁ ଆଜି ମୁଁ ଏମିତି କିଛି ଅଦାର ବିଷୟରେ ବତେଇବି, ଯାହା ଏଇ ବ୍ୟକ୍ତିମାନେ ଖାଇବା ହିଁ ତାଙ୍କ ପ୍ରତି କ୍ଷତିକାରକ ହୋଇଥାଏ। ତ ଚାଲନ୍ତୁ, ଭିଡ଼ିଓଟିକି ଡେରି ନକରି ଷ୍ଟାର୍ଟ କରିବା। ଯେଉଁ ଲୋକମାନଙ୍କୁ କୌଣସି ପ୍ରକାର ରକ୍ତର ସମସ୍ୟା ଅଛି ବା ରକ୍ତ ଜନିତ ରୋଗ ଅଛି, ସେମାନଙ୍କୁ ଅଦା ଖାଇବା ହିଁ ମନା। ଖାସ୍ କରି ହିମୋଗ୍ଲୋବିନରେ ପୀଡ଼ିତ ରୋଗୀମାନେ, କାରଣ ଅଦା ରକ୍ତକୁ ପତଳା କରିଦେବାରେ ସାହାଯ୍ୟ କରିଥାଏ। ମଧୁମେହ ଓ ଉଚ୍ଚ ରକ୍ତଚାପ, ନିୟମିତ ଭାବରେ ଔଷଧ ଖାଉଥିବା ବ୍ୟକ୍ତିମାନଙ୍କୁ ହିଁ ଅଦା ଖାଇବା ମନା। ଇନ୍ସୁଲିନ୍ ଅଦା ସହ ମିଶିବା ଦ୍ୱାରା ତାହା ଶରୀର ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ଗର୍ଭବତୀ ଥିବା ମହିଳାମାନେ ମାସ ଆରମ୍ଭରୁ ସକାଳ ସମୟରେ ହେଉଥିବା ସମସ୍ୟା ପାଇଁ ଅଦା ଖାଇବା ଭଲ, କିନ୍ତୁ ପ୍ରସବ ହେଉଥିବାକୁ ଥିବା ଶେଷ କିଛି ମାସ ପୂର୍ବରୁ ଅଦାରୁ ଦୂରେଇ ରହିବା ହିଁ ଦରକାର। ଓଜନ କମ୍ ରହିଥିବା ପାଇଁ ଆବଶ୍ୟକତା ଧାରଣ ଲୋକମାନେ ଅଦାର ସେବନ କରନ୍ତି, କିନ୍ତୁ ପତଳା ଲୋକମାନଙ୍କ ଲାଗି ଅଦା ଖାଇବା ହିଁ କ୍ଷତିକାରକ, କାହିଁକିନା ସିଏ ରକ୍ତ କମ୍ କରିଦେଇଥାଏ ଏବଂ ଓଜନ କମ୍ ହୋଇଯାଇଥାଏ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।